শুভ সকাল ওড়িশা আপনার আম চ্যানেলে স্বাগত চলন্তু জাণিবা দেশ বিদেশ তথা রাজ্যর 30টি গুরুত্বপূর্ণ খবর 1000 কোটি টপিলা বিরাট কোহলিঙ্ক সম্পত্তি ভারতীয় ক্রিকেটর পূর্বতন অধিনায়ক বিরাট কোহলি এবে বিশ্বর লোকপ্রিয় খেলাড়িঙ্ক মধ্যে অন্যতম ইয়া সহ রোজগার মামলারে মধ্যে এবে সে অন্যান্য খেলাড়িঙ্ক তুলনায় আগরে রয়েছেন বিরাট কোহলিঙ্ক মোট সম্পত্তি 1000 কোটি পার হয়েছে ষ্টক গ্রো মোতাবক বিরাট কোহলিঙ্ক মোট সম্পত্তি 1050 কোটি পৌঁছি যাই বিরাট কোহলিঙ্ক খেল ব্যতীত অন্য স্থানের মধ্যে সে রোজগার রয়েছে বিরাট কোহলি এক যুক্ত টিম এগ্রিমেন্ট 7 কোটি টাকা মধ্যে রোজগার করছেন দুই দিন মধ্যে ব্রিটেন টিম ভারতীয় হত্যা ব্রিটেন ভারতীয় উপরে আক্রমণ থমার না নেও না গত 4 দিন মধ্যে ব্রিটেন 3 জন ভারতীয় হত্যা করা যাই কেরল জন যুবক ছুরিয়ে পরে আক্রমণ করা যাই মেট্রোপলিটন পুলিশ তরফ কেরল অরবিন্দ শশিকুমার নামক 25 বর্ষ যুবক হত্যা করে সলমান সলিম গিরফ করা যাই এক জাতীয় গণমাধ্যম মোতাবক অরবিন্দ শিকুমার এবং সলমান সফরি ব্রিটেন সাউথ ওয়েস্টার্ন ঠিক এক রুম্রে সে রুলে উত্তরপ্রদেশ অসহ্য হচ্ছে গ্রীষ্মপ্রবাহ অসহ্য গ্রীষ্মপ্রবাহ ফলে উত্তরপ্রদেশ বলিয়া জেলার গত 72 ঘণ্টা মধ্যে 54 জন মৃত্যু হয়েছে তা সহ 400 লোক অসুস্থ হয়ে এবার মেডিকাল চিকিৎসিত হচ্ছেন উত্তরপ্রদেশ অধিকাংশ সহর তাপমাত্রা 40 ডিগ্রি উপরে রয়েছে ডাক্তর কহা মোতাবক মেডিকাল আসুক অধিকাংশ লোক জ্বর লক্ষণ দেখা মিছে এস সে নিঃশ্বাস নেবার কষ্ট অনুভব করছেন এই ক্রমে জুন 15 তারিখে 23 জন 16 তারিখে 20 জন এবং 17 তারিখে 11 জনক মৃত্যু ঘটিছে গজপতি মহারাজঙ্ চারিযজ্ঞ পরিকল্পনা কেবল টয়লেট কিং বা ক্লব রুম নির্মাণে সমিত নহলু শ্রীমন্দির ঐতিহ্য করিডর প্রকল্প বরং ভক্ত সুলভ দরে মহাপ্রসাদ যোগাণ সহ শ্রীমন্দির চতুপার্শ্বরে আধ্যাত্মিক পরিবেশ সৃষ্টি সনাতন ধর্মর চারিযজ্ঞর ব্যবস্থা রয়েছে এভাবে অভিনব পরিকল্পনা বিষয়ে প্রস্তাব দেওয়া সহ মুখ্যমন্ত্রীকে মধ্যে অবগত করাইতে প্রথম থর গণমাধ্যমকে সূচনা দিয়ে হয়েছেন গজপতি মহারাজ তথা দিব্য সিংহদেব 20 খসিব তাতি 21 বর্ষ গ্রীষ্ম ঋতুরে খরা দবু এ বর্ষর কথা কিন্তু অলগা রয়েছে এতে যেমিতি আকাশর নিয়া বর্ষা হচ্ছে সবুদিন রাজ্যের অধিকাংশ সহর তাপমাত্রা 40-45 ডিগ্রি যায় মধ্যে রয়েছে এর ভিতরে চলতি বর্ষ অন্ধ অংশুঘাতে 20 জনক মৃত্যু হওয়া নিয়ে অভিযোগ আসিথিবা বেলে জনক মৃত্যু অংশুঘাত জনিত বলে স্পষ্ট হয়েছে তবে 21 তারিখর বর্ষার বৃষ্টি বড়া সহ 22 বর্ষা পরিণাম বড় বলে পূর্বানুমান করছেন পাণিপাগ বিভাগ বিরোধী নিশানার 5টি সচিব বিরোধী নিশানার 5টি সচিব অপরাজিতাঙ্ক পরে জুয়েল ওরাম সিধাসলখ না আনি 5টি সচিবঙ্কু আক্রমণ করিথিবা বেলে সরকারি চাকরিতে রাজনীতি ন করা কইছেন মনমোহন সামল সেপটে বিসিসিআই সভাপতি মধ্যে 5টি সচিবঙ্ক গস্তক কংগ্রেস প্রতিবাদ করিব বলে চেতাবনী দেওয়া সহ এক সাংবিধানিক বিরোধী বলে কহিছেন যা তেজিছে রাজ্যের রাজনীতি এপটে বিজেডি এসব অভিযোগের জবাব রাখিছে রাজ্যের চালিছে অমলা শাসন মন্ত্রী বিধায়ক গৌণ সচিব সর্বেসর্ব 5টি সচিবঙ্কু নিয়ে ঘেনেছে বিবাদ জিলাকু জিলা 5টি সচিব ভিকে পাণ্ডিয়াঙ্কু ঘন ঘন গস্ত মধ্যে দেখা মিছে বিশ্ব প্রসিদ্ধ ঘোষযাত্রা রথযাত্রা সুপরিচালনা সরিছে পুলিশ বিভাগের পোস্তি মহাপ্রভুঙ্ ঘোষযাত্রায় কিভাবে ভক্ত সুরক্ষা শৃঙ্খলিত রথটনা ভিড় নিয়ন্ত্রণ করা সেই সব নিয়ে সব প্রকার বন্দোবস্ত করা পুলিশ পক্ষে আজ পুরীরে রথটনার মক ড্রিল সহ স্বতন্ত্র ট্রাফিক মোবিলিটি প্ল্যান সম্পর্কে অবগত করা রথযাত্রা বেলে এথর প্রথম থর হেলিকপ্টর এবং ফাস্ট পোর্টিকা বা ভেহিকল ব্যবহার করে ট্রাফিক উপরে নজর রাখিব পুলিশ বলে মধ্যে জনাপড়ছে 2টা সুদ্ধা 45.4 ডিগ্রি সহ সম্বলপুর রাজ্যর সবুঠার উত্তপ্ত শহর সারা ওড়িশার জারি রয়েছে অসহ্য গ্রীষ্মপ্রবাহ পাতলা তাওয়ারে ভাজি হচ্ছে সারা রাজ্য গত কিছু দিন ধরে রাজধানী ভুবনেশ্বর সমেত রাজ্যর সমস্ত স্থানের অনুভূত হচ্ছে অসহ্য তাতি আজ দিন 2টা 30 মিনিট সুদ্ধা রেকর্ড করা যাইছে তাপমাত্রা অনুসারে সম্বলপুর তাপমাত্রা 45.4 ডিগ্রি সহ রাজ্যর সবুঠার উত্তপ্ত শহর পাল্টি যাইছে সেপরি ঝারসুগুড়ার তাপমাত্রা 44.4 ডিগ্রি রয়েছে হীরাকুদে 44.2 ডিগ্রি রয়েছে অন্যপটে ডহডিও খরারে সিঝিছেন রাজধানীবাসী ভুবনেশ্বর তাপমাত্রা 40 ডিগ্রি সেলসিয়াস থাকা বেলে কেন্দুঝরে 39 ডিগ্রি চানবালিরে 36.5 ডিগ্রি
ବାଲେଶ୍ୱରରେ 34 ଡିଗ୍ରୀ, ଗୋପାଳପୁରରେ 33.8 ଡିଗ୍ରୀ, ପୁରୀରେ 33.6 ଡିଗ୍ରୀ ଏବଂ ପାରାଦ୍ୱୀପରେ 33.4 ଡିଗ୍ରୀ ସେଲସିୟସ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ରଥଯାତ୍ରାରେ ଭିନ୍ନକ୍ଷମ ଏବଂ ବୟସ୍କଙ୍କ ପାଇଁ ମାଗଣା ଇଜା ଆଉ ଗୋଟିଏ ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ବସ୍ତି। ରଥଯାତ୍ରାରେ ପୁରୀକୁ ଯୋଗିବେ 180 ପ୍ଲାଟୁନ୍ ଫୋର୍ସ। ସେପଟେ CCTV କ୍ୟାମେରା କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସହର ଉପରେ ରଖାଯିବ ତୀକ୍ଷ୍ଣ ନଜର। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ପୁଲିସ ସେବା ମନୋଭାବ ନେଇ ଆଇନ ଶୃଙ୍ଖଳା ପ୍ରସ୍ତୁତି ନିୟନ୍ତ୍ରଣ ରଖିବାକୁ ପ୍ରାଥମିକତା ଦିଆଯାଇଛି। ରେଳ ବାଟ ବା ତଟ ସୁରକ୍ଷା ସହିତ ପହଣ୍ଡି, ରଥ ଟଣା, ଜନଗହଳି ନିୟନ୍ତ୍ରଣ, ଭିଆଇପିଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା, ବସାବସା 1000ରୁ ଅର୍ଦ୍ଧ ଅଧିକାରୀ ମଧ୍ୟ ମୁତୟନ ମଧ୍ୟ ରଖାଯିବ। ରାଜ୍ୟରେ ନୂତନ 10ଟି ସମବାୟ ବ୍ୟାଙ୍କ ପାଇଁ ରିଜର୍ଭ ବ୍ୟାଙ୍କରେ ଆବେଦନ। 10ଟି ନୂତନ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠା ନେଇ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ସମ୍ପ୍ରତି ରାଜ୍ୟର ଅନୁଗୁଳ, ଆସ୍କା, ବାଲେଶ୍ୱର, ବାଙ୍ଗି, ବ୍ରହ୍ମପୁର, ଭବାନୀପାଟଣା, ବଲାଙ୍ଗୀର, ବୌଦ୍ଧ, କଟକ, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ପୁରୀକୁ ମିଶି ସମୁଦାୟ 17ଟି ଜିଲ୍ଲାର କେନ୍ଦ୍ର ସମବାୟ ବ୍ୟାଙ୍କ ରହିଛି। ରାଜ୍ୟ ସରକାର ରାଜ୍ୟରେ 13ଟି ନୂତନ ସମବାୟ ବ୍ୟାଙ୍କ ପ୍ରତିଷ୍ଠା କରି ସବୁ ଜିଲ୍ଲାକୁ ସମବାୟ ବ୍ୟାଙ୍କ ସେବା ସହିତ ଯୋଡ଼ିବାକୁ ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ସରିବ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମ ଲେଖା। ପୁରୀ ଜିଲ୍ଲା ସତ୍ୟବାଦୀରେ ପ୍ରତିଷ୍ଠା ହୋଇଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମ ଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2023-24 ଶିକ୍ଷାବର୍ଷରେ 3ଟି ପାଠ୍ୟକ୍ରମରେ ଏକକ PG ପ୍ରବେଶିକା ମାଧ୍ୟମରେ ନାମଲେଖା ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଲାଗି ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ତଥା ପରଫର୍ମାନ୍ସ ଟ୍ରାକିଂ ସେଲ୍ସକୁ ଚିଠି ଲେଖିଛନ୍ତି। ଜୁନ୍ ଶେଷରେ ଆବେଦନ ପ୍ରକ୍ରିୟା ସରି ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପ୍ରବେଶିକା ଏବଂ ନାମଲେଖା ଶେଷ କରିବାକୁ ସେ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସୂର୍ଯ୍ୟ ମୂଲ୍ୟ ମାଡ଼ି ଆସୁଛି, ତା ବଳ ବଳ କରୁଛି, ତା ପଶ୍ଚିମର ଉପକୂଳ ଉପାନ୍ତର ଆଭ୍ୟନ୍ତରୀଣ ସବୁଠି ହେଉଛି ନିଆଁ ବର୍ଷା। ସୂର୍ଯ୍ୟ ମୂଲ୍ୟ ଉପାନ୍ତର ଉପକୂଳ ସବୁଠି ଜାରି ହେଉଛି ତାତିର ଅଘୋଷିତ କରି ସକାଳୁ ସକାଳୁ ପ୍ରବଳ ତାତି ସାଙ୍ଗକୁ ଅସହ ଗୁଳୁଗୁଳି କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଝାରସୁଗୁଡ଼ା ତାପମାତ୍ରା 37.4 ଡିଗ୍ରୀରୁ ମଧ୍ୟ ପହଞ୍ଚି ଯାଇଛି। ସ୍କୁଲରେ ସ୍ମାର୍ଟ TV ଯୋଗୁଁ କାର୍ଟୁନ୍ ଦେଖିବେ ଛାତ୍ରଛାତ୍ରୀ। କଟକ ବ୍ଲକରେ ପୋଷ୍ଟ ହେବ ଆଦର୍ଶ ବା ମେଡ଼ାଲ ପ୍ରାଥମିକ ସ୍କୁଲ। ପିଲାଙ୍କ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ବୃଦ୍ଧି ବା FLN ପାଇଁ ଏହି ସ୍କୁଲ ପ୍ରୟୋଗଶାଳା ଭାବେ କାର୍ଯ୍ୟ କରିବ। ଉକ୍ତ ବିଦ୍ୟାଳୟରେ TV ବା ଟେଲିଭିଜନ ଲଗାଯିବ ସହିତ ଖେଳକୁଦ ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ। ପୁଣି ପୁଣି ଛାତ୍ରଛାତ୍ରୀମାନେ ଶୈକ୍ଷିକ ପରିବେଶ ସହିତ କିପରି ନିଜକୁ ଜଡ଼ିତ କରିବେ ତାହାକୁ ନେଇ ସମସ୍ତ ଆନୁଷାଙ୍ଗିକ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ସଂଖ୍ୟା ଏବଂ ଭାଷା ଜ୍ଞାନରେ ଦକ୍ଷ ହେବ ରାଜ୍ୟର ଛାତ୍ରଛାତ୍ରୀ। ଏଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ନାମରେ ଅଭିନବ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଉଛି। ଖୋର୍ଦ୍ଧାରେ ସାଂସଦ ଅପରାଜିତାଙ୍କୁ BJP କର୍ମୀଙ୍କ ଜୋରଦାର ବିରୋଧ। ପୁଣି ଥରେ BJP କର୍ମୀଙ୍କ ପଞ୍ଜୀଭୂତ ଅସନ୍ତୋଷର ଶିକାର ହୋଇଛନ୍ତି ଭୁବନେଶ୍ୱର ସାଂସଦ ତଥା ଅପରାଜିତା ଷଡ଼ଙ୍ଗୀ। ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଖୋର୍ଦ୍ଧା ଜିଲ୍ଲାର ଡାକି ବ୍ଲକ ଓଳସିଂ ଗ୍ରାମକୁ ଯାଇଥିବା ବେଳେ ଦଳୀୟ କର୍ମୀମାନେ ରାସ୍ତାରେ ପଥର ଥୋଇ ତାଙ୍କର ଅବରୋଧ କରିଛନ୍ତି। ଗୋବ୍ୟାଗ ବିହାରୀ ଅପରାଜିତା ନାରାଜ 4 ବର୍ଷ ହେଲା କୁଆଡ଼େ ଯାଇଥିଲ ବୋଲି କହିବା ସହିତ ସାଂସଦକୁ ଜୋରଦାର ବିରୋଧ କରିଥିଲେ ଦଳୀୟ କର୍ମୀ ଏବଂ କର୍ମକର୍ତ୍ତାମାନେ। ରାଜ୍ୟରେ ନିଆଁ ବର୍ଷା କରେ ଉଡ଼େ ଯାଏ ତାତିରୁ ନାହିଁ ନିଶ। ଗତ କିଛି ଦିନ ହେବ ପ୍ରବଳ ଗରମ ସାଙ୍ଗ ଅସହ ଗୁଳୁଗୁଳିରେ ଓଡ଼ିଶାବାସୀ ସନ୍ତୁଳିତ ହୋଇ ରହିଛନ୍ତି। ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ଆକାଶରୁ ନିଆଁ ବର୍ଷୁଥିବା ବେଳେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ତାତି ଲୋକଙ୍କୁ କଳବଳ କରୁଛି। କେବଳ ପଶ୍ଚିମ ଓଡ଼ିଶାର 9ଟି ସହର ତାପମାତ୍ରା 44 ଡିଗ୍ରୀ ପାର କରିଥିବା ବେଳେ ମୋଟାମୋଟି ଭାବେ ରାଜ୍ୟର 29ଟି ସହରରେ ପାର 40 ଡିଗ୍ରୀ ଉପରେ ରହିଥିଲା। ତେବେ ଆଗାମୀ 3 ଦିନ ଯାଏ ତାତି ଏବଂ ଗୁଳୁଗୁଳି କଳବଳ କରିବାକୁ ଥିବାବେଳେ 21 ତାରିଖ ପରଠାରୁ ଆଗରେ ସାମାନ୍ୟ ପରିବର୍ତ୍ତନ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଗୁଆଠାରୁ କାର୍ଯ୍ୟରେ ଯୋଗଦେବେ କର୍ମଚାରୀ। ଘଟିଲା ଅମଳା ସଂଘର ଆନ୍ଦୋଳନ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ଓହରି ଯାଇଛି ଅମଳା ସଂଘ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ସଫଳ ହୋଇଥିବା ବେଳେ ଆସନ୍ତା ସୋମବାରଠାରୁ କର୍ମଚାରୀମାନେ କାର୍ଯ୍ୟରେ ଯୋଗଦେବେ। ସଂଘର ଦାବି ପୂରଣ ନେଇ ମୁଖ୍ୟ ଶାସନ ସଚିବଙ୍କ ପଦକ୍ଷେପରେ ଏକ କମିଟି ଗଠନ ହେବ। ରିପୋର୍ଟ ଆସିବା ପରେ ଗ୍ରେଡ୍ ପେ ମଧ୍ୟ ବୃଦ୍ଧି ହେବ। ଖୁବ୍ ଶୀଘ୍ର ଅମଳା ସଂଘ ଖୁସି ଖବର ପାଇବାନି। 5G ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ହଟିଯାଇଛନ୍ତି ସଂଘର କର୍ମକର୍ତ୍ତାମାନେ। 5G ସଚିବଙ୍କ କନ୍ଧମାଳ ଗସ୍ତର ଦ୍ୱିତୀୟ ଦିନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ
2 ଦିନିଆ କନ୍ଧମାଳ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀଙ୍କ 5G ସଚିବ ତଥା ବିକେ ପଣ୍ଡାନ ଆଜି ଦ୍ୱିତୀୟ ଦିନରେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ, ଫୁଲବାଣୀ, ଦାରିଙ୍ଗବାଡ଼ି, କେଟ୍, ନୂଆଗାଁ, ବାଲିଗୁଡ଼ା ଏବଂ ଜି ଉଦୟଗିରି ବ୍ଲକ ଗସ୍ତ କରିବା ସହିତ ବିଭିନ୍ନ ପ୍ରକଳ୍ପ ମଧ୍ୟ ବୁଲି ଦେଖିଥିଲେ, ବିଭିନ୍ନ ବିକାଶ କାମର ସମୀକ୍ଷା କରିଥିଲେ ଏବଂ ଜନସାଧାରଣଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣିଥିଲେ। ଏହି ଗସ୍ତ ଅବସରରେ ଶ୍ରୀ ପାଣ୍ଡିଆନ ବାଲିଗୁଡ଼ାରେ ଥିବେ ପ୍ରସିଦ୍ଧ ମା ପାଟଙ୍କଣ୍ଡା ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଯାଇ ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ 180 ପ୍ଲାଟୁନ ଫୋର୍ସ ପୋଲିସକୁ ମୁତୟନ ସହିତ ସମଗ୍ର ସୁରକ୍ଷା ବ୍ୟବସ୍ଥାକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଏବଂ ସେବାକୁ ପ୍ରାଥମିକତା ଦିଆଯାଇଥିବା ବେଳେ ଆଜି ପୁରୁ ପୌରସଦାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବୈଠକ କରି ପୋଲିସ ମହାନିର୍ଦ୍ଦେଶକ ଏହାର ସୂଚନା ଦେଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥାକୁ 3 ଭାଗରେ ବିଭକ୍ତ କରାଯାଇଥିବା ବେଳେ ସ୍ୱତନ୍ତ୍ର ପ୍ଲାନ୍ ସହିତ ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା ହୋଇଛି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା। ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଜାତୀୟ ଜଳ ପୁରସ୍କାର ପାଇଁ ଗଞ୍ଜାମ ଜିଲ୍ଲା ସାରା ଦେଶରେ ସର୍ବଶ୍ରେଷ୍ଠ ବିବେଚିତ ହୋଇ ପୁରସ୍କୃତ ହୋଇଥିବାରୁ ଜିଲ୍ଲା ପ୍ରଶାସନକୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଏକ ଉଲ୍ଲେଖନୀୟ ସଫଳତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗଞ୍ଜାମ ଜିଲ୍ଲା ଏହି ସଫଳତା ସବୁ ଜିଲ୍ଲା ପ୍ରଶାସନ ଜଳ ସମ୍ବଳ ପରିଚାଳନା ଏବଂ ସଂରକ୍ଷଣ ଉତ୍ସାହିତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ନୂଆଦିଲ୍ଲୀରେ ଜଳଶକ୍ତି ମନ୍ତ୍ରଣାଳୟର ଜଳ ସମ୍ପଦ ଏବଂ ନଦୀ ବିକାଶ ଏବଂ ଗଙ୍ଗା ନିର୍ମଳ ବିଭାଗ ଦ୍ୱାରା ଆୟୋଜିତ ଏକ ଉତ୍ସବରେ ବିଭିନ୍ନ ବିଭାଗରେ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ନୂଆପଡ଼ାରେ ନିର୍ମାଣ ହେବ ଅତ୍ୟାଧୁନିକ ଟ୍ରମା କେୟାର ସେଣ୍ଟର। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଧୁନିକ ଟ୍ରମା କେୟାର କେନ୍ଦ୍ର ନିର୍ମାଣ ନିମନ୍ତେ ରାଜ୍ୟ ସରକାର 75 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ପ୍ରକଳ୍ପର ଖର୍ଚ୍ଚ ଆକଳନକୁ ପ୍ରଶାସନକୁ ଅନୁମୋଦନ ଦେଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବାକୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଶାସନ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାପ୍ତ ସୂଚନା ଜଣାପଡ଼ିଛି ଏହି କେନ୍ଦ୍ରକୁ ଏକ ଲେଭେଲ୍ ବା 3 ଟ୍ରମା କେୟାର ସେଣ୍ଟର ଭାବେ ମଧ୍ୟ ବିକଶିତ କରାଯିବ। 120 ଯାତ୍ରୀଙ୍କୁ ନେଇ ଯାଉଥିବା ବୋଟ୍ରେ ସମୁଦ୍ର ମଝିରେ ଲାଗିଲାନି। ଫିଲିପାଇନ୍ସରେ 120 ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବୋଟ୍ରେ ନିଆଁ ଲାଗିଯାଇଛି। ବୋଟ୍ଟି ସମୁଦ୍ର ମଝିରେ ଥିବାବେଳେ ନିଆଁ ଲାଗିଯାଇଥିଲା ତଟରକ୍ଷୀ ବାହିନୀ କହିଛନ୍ତି ଏବଂ ସମସ୍ତ ଯାତ୍ରୀ ଏବଂ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। ତଟରକ୍ଷୀ ବାହିନୀ କହିଛି କେନ୍ଦ୍ର ଫିଲିପାଇନ୍ସର ସିକାଇ ଜୋ ପ୍ରଦେଶରୁ ବାହାରକୁ ଯାଉଥିବା ସମୟରେ ରବିବାର ସକାଳେ ଏକ ବୋଟ୍ରେ ନିଆଁ ଲାଗିଯାଇଥିଲା। ଏଥିରେ 65 ଯାତ୍ରୀ ଏବଂ 55 କ୍ରୁ ମେମ୍ବର ରହିଥିଲେ। କାଷ୍ଟଗାର୍ଡ ମୁଖ୍ୟପାତ୍ର ତଥା ଜୟ ମୁମତାଜ କହିଛନ୍ତି ଯେ ନିଆଁକୁ ଆୟତ୍ତ କରିବା ପାଇଁ 2 ଜାହାଜ ମଧ୍ୟ ନିୟୋଜିତ କରାଯାଇଛି। ରୁଷିଆ କବ୍ଜାରେ ଥିବା ଗାଁକୁ ମୁକ୍ତ କରିଛି ୟୁକ୍ରେନ୍। ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ନିରନ୍ତର ଜାରି ରହିଛି। ଏହି ସମୟରେ ରୁଷିଆର ଆକ୍ରମଣକୁ ନେଇ ୟୁକ୍ରେନ୍ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଉଠିଛି। ବର୍ତ୍ତମାନ ୟୁକ୍ରେନ୍ ଦକ୍ଷିଣ ୟୁକ୍ରାଇଜିଆ ଅଞ୍ଚଳ ଏକ ଗ୍ରାମ ଦଖଲ କରିଛି ୟୁକ୍ରେନ୍। ରୁଷିଆର ଜଣେ ଅଧିକାରୀ ଏହା ନିଶ୍ଚିତ କରିଛନ୍ତି। ଚଳିତ ମାସ ଆରମ୍ଭରେ କାଉଣ୍ଟର ଆକ୍ରମଣ କାର୍ଯ୍ୟ ଆରମ୍ଭ ପରଠାରୁ ଏହା ହେଉଛି ପ୍ରଥମ। ଅଧିକାରୀ ଭ୍ଲାଡିମିର୍ ରୋକୋଭ କହିଛନ୍ତି ଯେ ୟୁକ୍ରେନ୍ ସୈନ୍ୟମାନେ 8 କୋଟି ବସ୍ତି ଅକ୍ତିଆର କରିନେଇଛନ୍ତି। ଏବେ ରୁଷିଆର ତୋପଖାନାକୁ ଘେରି ରହିବା ପରେ ସେଠାରେ ନିଜକୁ ମଧ୍ୟ ନିୟୋଜିତ ରଖିଛନ୍ତି। ଯୁଦ୍ଧର ସମାପ୍ତି ଏବେ ଜରୁରୀ, ପୁଟିନ୍ଙ୍କୁ କହିଲେ ରାମାଫୋସା। ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ୍ ରାମାଫୋସା ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର୍ ପୁଟିନ୍ଙ୍କୁ କହିଛନ୍ତି ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ଏବେ ଶେଷ ହେବା ଉଚିତ। ଏକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ରାମାଫୋସା ସେଣ୍ଟ ପିଟର୍ବର୍ଗ ଅର୍ଦ୍ଧାଦଶ ଶତାବ୍ଦୀର କ୍ଲିନ୍ଷ୍ଟାର୍ ପୋଷ୍ଟ ପ୍ୟାଲେସ୍ରେ କହିଛନ୍ତି ଯେ ଯୁଦ୍ଧକୁ କଥାବାର୍ତ୍ତା ଏବଂ କୂଟନୈତିକ ଉପାୟ ମାଧ୍ୟମରେ ସମାଧାନ କରାଯିବା ଉଚିତ। ଆଫ୍ରିକାର 7 ନେତାଙ୍କୁ ନେଇ ଏକ ପ୍ରତିନିଧି ଦଳ ସହିତ ରାମାଫୋସା ସେଠାରେ ମଧ୍ୟ ରହିଥିଲେ। ହେବ ମିତ୍ର ଚାଇନାରେ ବ୍ଲିଙ୍କେନ୍। ପୃଥିବୀର 2 ବୃହତ ଅର୍ଥନୀତି ତଥା ଶତ୍ରୁ ଆମେରିକା ଏବଂ ଚାଇନା ମଧ୍ୟରେ ବନ୍ଧୁତ୍ୱ ସମ୍ପର୍କର ପୋଷ୍ଟି ଆରମ୍ଭ ହୋଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟନି ବ୍ଲିଙ୍କେନ୍ 2 ଗସ୍ତରେ ରବିବାର ଦିନ ଚାଇନାରେ ପହଞ୍ଚିଛନ୍ତି। ଏହି ସମୟ ମଧ୍ୟରେ ସେ ଆମେରିକା ଏବଂ ଚାଇନା ମଧ୍ୟରେ ବଢ଼ୁଥିବା ତିକ୍ତତାକୁ ହ୍ରାସ କରିବାକୁ ପ୍ରୟାସ ଉପରେ ଆଲୋଚନା କରିବାର ସେ ମଧ୍ୟ ଯୋଜନା କରୁଛନ୍ତି। 5 ପରେ ଆମେରିକାର ଜଣେ ବରିଷ୍ଠ ଅଧିକାରୀଙ୍କ ଅବସ୍ଥାରେ ଚାଇନାରେ ମଧ୍ୟ ସେ ପହଞ୍ଚିଛନ୍ତି। ନେପାଳରେ ପ୍ରବଳ ବର୍ଷା ସହିତ ଭୂସ୍ଖଳନ, ଜଣେ ମୃତ ଏବଂ 25 ନିଖୋଜ। ନେପାଳ ପୂର୍ବ ଭାଗରେ ବନ୍ୟା ପରିସ୍ଥିତି ଭୟଙ୍କର ରୂପ ନେଉଛି। ପୂର୍ବ ନେପାଳରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଅତିକମ୍ରେ 25 ନିଖୋଜ ଅଛନ୍ତି। ସୂଚନା ଅନୁଯାୟୀ 6-24 ମଧ୍ୟରେ ପୂର୍ବ ନେପାଳର 3 ଜିଲ୍ଲାରେ ଏହିସବୁ ଘଟଣା ଘଟିଥିଲା। ସୂଚନା ଅନୁଯାୟୀ ଶମ୍ଭୁ ବା ଶିଭା ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି।
ଏହି ଜିଲ୍ଲାରେ 16 ଜଣ ଲୋକ ନିୟୋଜିତ ରହିଥିବା ନେଇ ସୂଚନା ମିଳିଛି। ଜିଲ୍ଲା ପୋଲିସ କାର୍ଯ୍ୟାଳୟର ମୁଖ୍ୟ ବୀରେନ୍ଦ୍ର ଗୁହୋତ୍ରା କହିଛନ୍ତି କି ହେବା ଖୋଲାରେ ଶନିବାର ସନ୍ଧ୍ୟାରେ ଆସିଥିବା ବନ୍ୟାରେ ଚୁପରେ ହେବା ଖୋଲା ଜଳ ବିଦ୍ୟୁତର 16 ଜଣ କର୍ମଚାରୀ ମଧ୍ୟ ନିଖୋଜ ରହିଛନ୍ତି। ଦେଶର ପ୍ରମୁଖ ଶିଳ୍ପ ପ୍ରତିଷ୍ଠାନ ତଥା ଭାରତର ଅଗ୍ରଣୀ ଷ୍ଟେନ୍ସେଲ୍ ଷ୍ଟିଲ୍ ନିର୍ମାତା ତଥା ଜିନ୍ଦାଲ ଷ୍ଟେନ୍ସେଲ୍ ଲିମିଟେଡ୍ ବା ଜିଏସ୍ଏଲ୍ର ସମସ୍ତ ୟୁନିଟ୍ରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ରୋଗ ସମ୍ପର୍କରେ ଘୋଷଣା କରାଯାଇଛି। ବିଶେଷ କରିକି ଜିନ୍ଦଲ ଷ୍ଟେନ୍ସେଲ୍ ଷ୍ଟିଲ୍ ଟାସ୍ଟେଲ୍ ଷ୍ଟିଲ୍ ଆପଣାଇବା ସହିତ ତାହାର ଉତ୍ପାଦନ ଯୋଜନା ସିଡ୍ୟୁଲିଂ ଏବଂ ନିର୍ବାହ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ରଖୁଛି। ନିକଟରେ ଜିଏସ୍ଏଲ୍ର କ୍ଷମତାକୁ ବାର୍ଷିକ ଉତ୍ପାଦନ 2.9 ନ୍ୟୁଟନ୍ ଟନ୍ ଏମ୍ଟିପିରେ ମଧ୍ୟ ପରିଣତ କରାଯିବ। ହିମ୍ଜି ଜୁଏଲର୍ସର ବୈକୁଣ୍ଠ କଲେକ୍ସନ୍ ରାଜ୍ୟର ସର୍ବପୁରାତନ ଅଳଙ୍କାର ପ୍ରତିଷ୍ଠା ହିମ୍ଜି ଜୁଏଲର୍ସର ବହୁ ପ୍ରତିକ୍ଷିପ୍ତ ତଥା ସୂକ୍ଷ୍ମ କଳାକାରର ବ୍ୟାପକ ଡିଜାଇନ୍ ବୈକୁଣ୍ଠ କଲେକ୍ସନ୍ର ଶୁଭାରମ୍ଭ ସମ୍ପର୍କରେ ଘୋଷଣା କରାଯାଇଛି। ବିଶେଷ କରିକି ଚଳିତ ବର୍ଷର ପବିତ୍ର ରଥଯାତ୍ରା ଉପଲକ୍ଷେ ହିମ୍ଜି ଜୁଏଲର୍ସର ସ୍ୱତନ୍ତ୍ର ଉତ୍ପାଦନ ବୈକୁଣ୍ଠ କଲେକ୍ସନ୍ର ସୀମିତ ସଂଗ୍ରହକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରାଯାଇଛି। ଏପରିକି ପ୍ରତିଷ୍ଠାନର ଅଭିଜ୍ଞ କାରିଗର ସ୍ୱତନ୍ତ୍ର କାରିଗିରିରେ ତିଆରି ହୋଇଥିବା ଉପରୋକ୍ତ ସଂଗ୍ରହଗୁଡ଼ିକୁ ଗ୍ରାହକମାନେ ଖିମ୍ଜି ଜୁଏଲର୍ସର ଭୁବନେଶ୍ୱର ପୁରୀ ଏବଂ କଟକସ୍ଥିତ ଶୋରୁମ୍ଗୁଡ଼ିକରେ 2023 ଏବଂ ଜୁନ୍ 31 ମଧ୍ୟରେ କ୍ରୟ ମଧ୍ୟ କରିପାରିବେ। ରଥଯାତ୍ରା ମୁତୟନ ହେବ 170 ପ୍ଲାଟୁନ୍ ଫୋର୍ସ। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ଏଥର ରଥଯାତ୍ରା 170 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେବ। ଜନଗହଳି ନିୟନ୍ତ୍ରଣ, ରଥ ଟଣା, ଟ୍ରାଫିକ୍ ସୁପରିଚାଳନା ଏବଂ ଭିଆଇପିଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୃଙ୍ଖଳିତ ତଥା ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପୁରୀ ଟାଉନ୍ ହଲ୍ରେ ପୋଲିସ ମହାନିର୍ଦ୍ଦେଶକ ବା DGP ସୁନୀଲ ବର୍ଷଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଛଅ ପୋଲିସ ସୂଚନା ସେବା ଅଧିକାରୀ ଉପନିର୍ଦ୍ଦେଶକ ପଦକୁ ଉନ୍ମୋଚନ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ 6 ଅଧିକାରୀ ଉପନିର୍ଦ୍ଦେଶକ ଭାବରେ ପଦୋନ୍ନତି ପାଇଛନ୍ତି। ନିର୍ଦ୍ଦେଶାଳୟରେ କାର୍ଯ୍ୟରତ ଭଣ୍ଡାର ଅଧିକାରୀ ସୁରଜିତ ମିଶ୍ର, ରାଜ୍ୟପାଳଙ୍କ ଲୋକସମ୍ପର୍କ ଅଧିକାରୀ ରକ୍ଷକ କୁମାର ନାୟକ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଲୋକସମ୍ପର୍କ ଅଧିକାରୀ ଚିତ୍ତରଞ୍ଜନ ପତି, ମୁଖ୍ୟାଳୟର ସୂଚନା ଅଧିକାରୀ ତଥା ଦୀପ୍ତିମୟୀ ମହାପାତ୍ର, ବରଗଡ଼ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ ଏବଂ କଟକ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଲାଲଟେଣ୍ଡୁ ମହାପାତ୍ର ଏହି ପଦୋନ୍ନତି ପାଇଛନ୍ତି। ଏ ସମ୍ପର୍କରେ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। BORIର ମିନି RBC ଉଦ୍ଘାଟିତ। ବ୍ୟାଙ୍କ ଅଫ୍ ଇଣ୍ଡିଆ ବା BORIର ଏକ ମିନି RBC ନିକଟରେ କଟକର ପୋଲିସ କେୟାର ଶାଖାଠାରେ ଉଦ୍ଘାଟିତ ହୋଇଛି। ଏହି ଅବସରରେ NBG ଓଡ଼ିଶାର ମହାପ୍ରବନ୍ଧକ ବିକ୍ରମ କେଶରୀ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଏହାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ BOI ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟରେ ଆଞ୍ଚଳିକ ପ୍ରବନ୍ଧକ ଏସ୍ ମଲୟ ଦାସ, ଉପ ଆଞ୍ଚଳିକ ପ୍ରବନ୍ଧକ ଅଶୋକ କୁମାର ଜେନା, ମିନି RBCର ବରିଷ୍ଠ ପ୍ରବନ୍ଧକ ରମେଶ ମିଶ୍ର ମହାରଣ, ଆଞ୍ଚଳିକ କାର୍ଯ୍ୟାଳୟର ମାର୍କେଟିଂ ଅଧିକାରୀଙ୍କ ସମେତ ବିଭିନ୍ନ ଶାଖା ମୁଖ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ ୟୁ।